ହ୍ୟାଲୋ ଗାଇଜ୍, ଆଜି ଆମେ କରିବା ବାଗଦା ଚୁଙ୍ଗୁଡ଼ିର ରେସିପି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ରେସିପି। ଚୁଙ୍ଗୁଡ଼ିକି ପ୍ରଥମେ ଆପଣ ଭଲସେ ଧୋଇଦେବେ। ତାପରେ ତାକୁ ଲୁଣ ହଳଦୀ ଏକାଠି କରି ଘାଣ୍ଟି ଦେବେ। ତାକୁ ଛାଣିବା ପାଇଁ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, ତାକୁ ଭଲସେ ତାକୁ ଛାଣିଦେବେ। ତାପରେ ଆଡ୍ କରିଦେବେ ସୋରିଷ ତେଲ। ତାପରେ ଆଡ୍ କରିଦେବେ ଗୋଟା ମସଲା। ଗୋଟା ମସଲା ଟିକେ ଘାଣ୍ଟି ଦେବେ। ତାପରେ ଆଡ୍ କରିଦେବେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା କିଛି ଆଡ୍ କରିଦେବେ। ତାପରେ ପିଆଜକୁ ଆଡ୍ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷୁଥିବେ। ତାପରେ ଆଡ୍ କରିଦେବେ ତେଜପତ୍ର। ତାପରେ ପ୍ରଥମେ ଦେଇଦେବେ ରସୁଣ ବଟା, ତାପରେ ଦେଇଦେବେ ଅଦା ବଟା, ତାପରେ କାଶ୍ମୀରୀ ପାଉଡର, ତାପରେ ହଳଦୀ ପାଉଡର, ତାପରେ ଆଡ୍ କରିଦେବେ ଜିରା ପାଉଡର। ତାକୁ ଏକାଠି କରି କଷୁଥିବେ। ତାପରେ ଆଡ୍ କରିଦେବେ ଧନିଆ ପାଉଡର କିଛି। ତାପରେ ଆଡ୍ କରିଦେବେ ମିଟ୍ ମସଲା। ମିଟ୍ ମସଲା କିମ୍ବା ଚିକେନ ମସଲା ଆଡ୍ କରିପାରିବେ। ତାପରେ ଲଙ୍କା ପାଉଡର ଅଳ୍ପ। ତାକୁ ଏକାଠି କରି ଭଲସେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ କଷିଦେବେ। କଷିଲା ବେଳେ ପାଣିକି ଅଳ୍ପ ଅଳ୍ପ ଆଡ୍ କରିବେ, କଷିବେ। ମସଲାର କଲରକୁ ଦେଖନ୍ତୁ। ମସଲା ବର୍ତ୍ତମାନ ହେଇଗଲାଣି। ଏବେ ଆଡ୍ କରିଦେବେ କାଜୁ ଚାରମଗଜ। ଏଇଟା ଫ୍ଲେଭର ଆଉ ମୋଟା କରିବେ ବି, ଟେଷ୍ଟ ମସ୍ତ ଲାଗିବ। ଭଲସେ କଷିଦେବେ। ତାପରେ ସାଇଡରେ ଗରମ ପାଣି ଅଳ୍ପ ଅଳ୍ପ କରି ଦେଉଥିବେ, କଷିବେ ତାକୁ ଏକାଠି କରିକି। ମସଲାରେ ପାଣି ଆଡ୍ କଲା ପରେ, ମସଲା ଫୁଟିଲା ପରେ, ତାପରେ ଯୋଉ ଚୁଙ୍ଗୁଡ଼ିକି ଛାଣିକି ରଖିଥିବେ, ତାକୁ ଗୋଟେ ଗୋଟେ କରି ପକେଇକି ଏକାଠି କରି କଷିଦେବେ। କିଛି ସମୟ କଷିଲା ପରେ ସେ ମସଲା ଗ୍ରେଭି ଚୁଙ୍ଗୁଡ଼ିରେ ମିଶିଯିବ। 15 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। 15 ମିନିଟ୍ ଫୁଟି ସାରିଲା ପରେ ତା ଦେହରେ ଆଡ୍ କରିଦେବେ ଗରମ ମସଲା, କିଛି ଧନିଆ ପତ୍ର। ଫାଇନାଲି ଆମର ରେଡି ହେଇଗଲା ବାଗଦା ଚୁଙ୍ଗୁଡ଼ି କଷା। ରହୁଛି, ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। Thank you.